ଓଡ଼ିଶା ପର୍ବ ଓଡ଼ିଆଙ୍କ ଖାଦ୍ୟ ବିନା ଅଧୁରା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆସି ଏକ ଓଡ଼ିଆ ଷ୍ଟଲରେ ପହଞ୍ଚି, ଯେଉଁଠି ଓଡ଼ିଶାର ପକୁଡ଼ି ମିଳୁଛି, ଦହି ବାଇଗଣ ମଧ୍ୟ ମିଳୁଛି, ଅଣ୍ଡା ଚପ୍ ମଧ୍ୟ ଅଛି। ସିଧା ପ୍ରତିକ୍ରିୟା ନେବା, କେମିତି କଣ ତାଙ୍କର ଜିନିଷ ବିକ୍ରି ହେଉଛି? ଭାଇ କେତେ ବର୍ଷ ଧରି ଦିଲ୍ଲୀରେ ରହୁଛନ୍ତି ଏବଂ ଓଡ଼ିଶା ପର୍ବରେ ଆପଣ ପୂର୍ବରୁ କେବେ ପାର୍ଟିସିପେଟ କରିଥିଲେ ନା ଫାର୍ଷ୍ଟ ଟାଇମ୍? ନା, ଆମର ଜୟ ଜଗନ୍ନାଥ, ଆମେ ଦିଲ୍ଲୀରେ ରହୁ, ଆମର କ୍ୟାଣ୍ଟିନ 25 ବର୍ଷ ହେଇଗଲା ମ୍ୟାଡମଙ୍କର, ଆଉ ଆମେ ଇଣ୍ଡିଆ ଗେଟ୍ରେ ଲଗାଉ, ଆଉ ଏଠି ଇଣ୍ଡିଆ ଗେଟ୍ରେ ଏଥର ହେଇନାହିଁ ବୋଲି ଆମ ଷ୍ଟାଡିୟମରେ ହେଲା, ଆଉ ବାକି ପାର୍ଟିସିପେଟ ଯେଇଠି ହୁଏ ଆମେ ଯାଉ, ପିକନିକ ଫିକନିକ ବାକି ଛୁଆଙ୍କର ସ୍କୁଲ ଯେଠି। ସବୁ କେମିତି ତିଆରି କରୁଛନ୍ତି, କେତେ କାରିଗର ଲାଗିଛନ୍ତି ଏବଂ କଣ କଣ ଆଇଟମ? 4 କାରିଗର ଅଛନ୍ତି, ପକୁଡ଼ି, ତାପରେ ଆମର ଓଡ଼ିଶାର ମୁଢି ଘାଣ୍ଟ, ତାପରେ ଡିନର ସୁରୁ ହବ 10:00 ବେଳେ ଡିନର ସୁରୁ ହେଇଯିବ, ଏଇଟା ପକୁଡ଼ି ଘୁଗୁନି ସ୍ନାକ୍ସର, ତାପରେ ଆଳୁ ଚପ୍, ଅଣ୍ଡା ଚପ୍, ଆଉ ଦହି ବାଇଗଣ, ଆଉ ଏଇ ଚାଲିଛି। ତାପରେ ପୁଣି ଡିନର ସୁରୁ ହବ, ଡିନର ଅଛି ସୋରିଷ ମାଛ, ଆଉ ଅଛି ଆମର ମୁଢି ଘାଣ୍ଟ, ଆଉ ଇଏ ଅଛି ଆମର ଡାଲମା ଭାତ, ଆଉ ଆଳୁଦମ ଏଇ ଅଛି। ମ୍ୟାଡାମ କୋଉ କୋଉ ଜିନିଷ ପ୍ରତି ବେଶୀ ଲୋକଙ୍କର? ଓଡ଼ିଆ ଜିନିଷ ପାଇଁ, ଆଉ ମୋ ଗଳାରେ ଟିକେ ବସି ହେଇଯାଇଛି। ଓଡ଼ିଆ ଜିନିଷ କଣ ତିଆରି କରୁଛନ୍ତି? ଜିନିଷ ଯୋଉ ଆଣିଲେ ସବୁ କଣ ଓଡ଼ିଶାରୁ ମଗେଇଥିଲେ ନା ଏଇଠି ମାର୍କେଟିଂ? ନା, ଏଇଠି ଆମେ ମାର୍କେଟ କରୁଛୁ, ଆଉ ବାକି ଯୋଉ ଷ୍ଟଲ ଲାଗିଛନ୍ତି ସେ ଓଡ଼ିଶାରୁ ଆସିଛନ୍ତି, ବହୁତ ଖୁସି, ବହୁତ ଲୋକ ହଉଛନ୍ତି। ମାନେ ପାଣି ଅନ୍ୟାନ୍ୟ ଯୋଉ ବ୍ୟବସ୍ଥା ସବୁ କରାହେଇଛି, ସବୁ ବ୍ୟବସ୍ଥା ମାନେ ମେମ୍ବର ମାନେ କରିଛନ୍ତି, ବହୁତ ଭଲ, କିଛି ଅସୁବିଧା ନାହିଁ। ତମେ କଣ କହିବ, କେତେ ଖୁସି ଲାଗୁଛି ତମକୁ ଓଡ଼ିଶା ପର୍ବରେ ଗୋଟେ ଷ୍ଟଲ? ବହୁତ ବଢିଆ ଲାଗୁଛି, ଦିଲ୍ଲୀ ସହରରେ ଓଡ଼ିଶା ଲୋକଙ୍କୁ ଦେଖିକି, ନିଜ ଭାଇ ଭଉଣୀ ମାନଙ୍କୁ ଦେଖିକି ଭଲ ଲାଗୁଛି, ଆଉ ଆମକୁ ବି ଖୁସି ଲାଗୁଛି କି ଆମେ କାହାକି ମାନେ ଏମିତି ସହାୟତା କରିପାରୁଛେ, କାହାକି ଖାଦ୍ୟ ଦେଇକି ଆମେ ସାହାଯ୍ୟ କରିପାରୁଛେ। ଯେହେତୁ ଆଜି ସନ୍ଡେ ଅଛି, ଭାବୁଛନ୍ତି ଅଧିକ ଲୋକ ଆସିବେ, ଫାର୍ଷ୍ଟ ଦିନ ଯେହେତୁ ବର୍ଷା ହେଲା? ଆଜ୍ଞା, ସେମିତି ଦେଖତେ ଗଲେ ଫାର୍ଷ୍ଟ ଦିନ ବି ପବ୍ଲିକ ହେଇଥାନ୍ତେ, କିନ୍ତୁ ବର୍ଷା ଦୋଷରୁ ଟିକେ ପବ୍ଲିକ ମାନେ ଆସିପାରିଲେନି, ଆଉ ସନ୍ଡେର ଆଜ୍ ସନ୍ଡେ ରେସ୍ପନ୍ସ ବହୁତ ବଢିଆ ଦେଖତେ ପାଉଛନ୍ତି ଆମେ। ନିଶ୍ଚିତ ଭାବେ ସନ୍ଡେ ଅଛି, ଅଧିକ ଲୋକ ଆସିବେ। ମ୍ୟାଡାମ ଏଇ ଯୋଉ ଅଛି ଏଇଟା ଅଣ୍ଡା ଚପ୍ ଅଛି, ଆଉ କଣ କଣ ତିଆରି କରିବା ପାଇଁ ପ୍ଲାନ୍ କରିଛନ୍ତି? ଅଣ୍ଡା ଚପ୍, ଆଳୁ ଚପ୍ ଅଛି, ଆଉ ରାତି ପାଇଁ ଡିନର ମିଲ୍ ଅଛି, ଭେଜ୍ ମିଲ୍, ନନ୍ ଭେଜ୍ ମିଲ୍ ଅଛି। କଣ କଣ ଅଛି? ନନ୍ ଭେଜ୍ରେ ମାଛ ଘାଣ୍ଟ ଅଛି, ଆଉ ଅଛି ମୁଢି ଘାଣ୍ଟ ଅଛି, ଆଉ ସୋରିଷ ମାଛ ଭାତ। ଆପଣ ଦେଖୁଥିଲେ ଯାରା କିଚେନ୍ର ଏ ସବୁ ଖାଦ୍ୟ ରହିଛି, ନିଶ୍ଚିତ ଭାବେ ସେମାନେ ଆଶାବାଦୀ ଅଛନ୍ତି ଯେ ଆଗାମୀ ଦିନରେ ତାଙ୍କର ଆହୁରି ଭଲ ବିଜନେସ ହେବ, ଏବଂ ଯେ ସନ୍ଡେ ଅଛି ନିଶ୍ଚିତ ଭାବେ ଲୋକଙ୍କର ଅଧିକ ଭିଡ଼ ରହିବ। ଆପଣ ଦେଖିପାରୁଥିବେ ଲୋକଙ୍କର ଖଚାଖଚ ଭିଡ଼ ରହିଛି, ତା ପାଖକୁ ଆପଣ ଯଦି ଦେଖିବେ ବାରିପଦାର ମାଂସ ମୁଢି ରହିଛି, ତେଣୁ ବାରିପଦା ମାଂସ ମୁଢିର ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ତାକୁ ଟେଷ୍ଟ କରିଥିଲେ। ନିଶ୍ଚିତ ଭାବେ ଓଡ଼ିଶା ପର୍ବର ବିଭିନ୍ନ ଷ୍ଟଲରେ ଲୋକଙ୍କ ଖଚାଖଚ ଭିଡ଼ ରହୁଛି, ସମସ୍ତେ ଆସୁଛନ୍ତି, ଯେଉଁମାନେ ଓଡ଼ିଶା ପର୍ବକୁ ଆସୁଛନ୍ତି ଓଡ଼ିଆ ଖାଦ୍ୟ ନ ଖାଇକରି କେହି ଫେରୁନାହାନ୍ତି। ଖାଦ୍ୟ ଷ୍ଟଲରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ଅର୍ଗସ ନ୍ୟୁଜ।